ମାଣିକ ପାଟନା ରାୟଗଡ଼ ବ୍ଲକର ମାଣିକ ପାଟନାରେ ଛିଡ଼ା ହେଉଛି, ଯେଉଁଠି ଆଜି ଆନ୍ଧ୍ର ସରକାର 13 ତାରିଖ ଦିନ କରିବ ସେ ଅଞ୍ଚଳରେ ମୁଁ ଛିଡ଼ା ହେଇଛି। ସେଠାକାର ସବ୍ କଲେକ୍ଟର ଏବଂ ସେ ତହସିଲଦାର ଆସିଲେ, ଆମ ତହସିଲଦାର ବି ଏଇଠି ଥିଲେ, ଆମେ ମ୍ୟାପ୍ ଦେଖିଲୁ। ଏ ଏରିଆ ଆମ ବର୍ଡ଼ର ଏରିଆ, ଆମ ବର୍ଡ଼ର ଏରିଆ ଭିତରେ ଅଛି। ସେମାନେ ଜୋର ଜବରଦସ୍ତି ଏଠି ନିର୍ବାଚନ କରିବାକୁ ଚାହୁଁଛନ୍ତି, ତାକୁ ଆମେ ମନା କରିବା ପାଇଁ ଏଠି ଆସିଲୁ। ସେ ଆମ ତାଙ୍କ ମ୍ୟାପ୍ ଦେଖେଇଲେନି, ଆମ ମ୍ୟାପ୍ ଦେଖେଇଲୁ। ଓଡ଼ିଶା ଭିତରେ ତାଙ୍କ ଜଏଣ୍ଟ ଫେଡେରେସନ ରୁଲ୍ ଯେତେରେ ରହିବା କଥା, ଆମେ ସେ ମ୍ୟାପ୍ ଆମ ପାଖରେ ଅଛି। ଏଇଟା ଆମ ଅଞ୍ଚଳର, ସେ ଥିଲା, ଅଛି, ରହିବ, ତାର ଲଢ଼େଇ ଆମେ ଲଢ଼ୁଛୁ। ରାଜ୍ୟ ସରକାର କାହିଁକି ଜାଣିପାରିଲେ ନାହିଁ ଏଠି ଗୋଟେ ଆନ୍ଧ୍ରପ୍ରଦେଶ ସରକାର ପ୍ରବେଶ କରିକି ଇଲେକ୍ସନ୍ କରୁଛି, ତାକୁ ପୂର୍ବରୁ ମନା କରିବାର ଉଚିତ ଥିଲା। ଏ ଭୋଟ୍ ଯିବା ପର୍ଯ୍ୟନ୍ତ କାହିଁକି କଥା ଆସିଲା ଏ ଜାଗାରେ? ଆପଣ କ'ଣ ଭାବୁଛନ୍ତି ଏଇଟା ଲୋକଙ୍କୁ ସେବା ପହଞ୍ଚାଇବାରେ, ସ୍ନେହ ଶ୍ରଦ୍ଧା ଦେବାରେ ଫେଲ୍ ହେଇଥିବା କାରଣରୁ ଲୋକ ଆନ୍ଧ୍ରମୁହାଁ ହେଇଛନ୍ତି। ଏଠି ସବୁ ଅଫିସର ଯେଉଁମାନଙ୍କୁ ନିର୍ବାଚିତ କରାହେଇଛି, ଯେଉଁମାନଙ୍କୁ ଏଠି ନିଯୁକ୍ତି ଦିଆହେଇଛି, ସେମାନେ ଏଠି ଆସି ରଖିକି ଏମାନଙ୍କର ଦେଖଭାଲ କରିବାର ଉଚିତ। ତାମାନେ ଫେଲା ଥିବା କାରଣରୁ, ମନମୁଖିଆ ନାହିଁ, ଅବହେଳା କରୁଥିବା କାରଣରୁ ଲୋକମାନେ ଆନ୍ଧ୍ରମୁହାଁ ହେଇଛନ୍ତି। ସେମାନଙ୍କୁ ଆମେ ବୁଝେଇଲୁ, ସେମାନେ ଆମ କଥା ବି ଶୁଣୁଛନ୍ତି, ଆମେ ଓଡ଼ିଶା ରହିବୁ ଏ କଥା ମଧ୍ୟ। ଓଡ଼ିଶା ମାଟିରେ ଆପଣ ଆସୁ ଆସୁ କ'ଣ ଦେଖିଲେ ଏଠାରେ ଦୃଶ୍ୟ? ବର୍ତ୍ତମାନ ଯେଉଁ ଆନ୍ଧ୍ରର ସବ୍ କଲେକ୍ଟର ଥିଲେ, ବିଏସ୍ପି ଥିଲେ, ତହସିଲଦାର ଥିଲେ, ଏଇଟା କେତେ ଦୂର ବାଧା ଦେଇଛି ଆପଣ? ବହୁତ କଷ୍ଟକର ବିଷୟ, ଯେଉଁ ଜାଗାରେ ତାଙ୍କର ଅଧିକାର ନାହିଁ ସେଠି ପ୍ରବେଶ କରିକି ସେ ନିର୍ବାଚନ କରିବା ସବୁଠାରୁ ବହୁତ ଅପରାଧ। 2006 ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ଅବମାନନ କରିଥିବା କାରଣରୁ ସେ ରାଜ୍ୟ ସରକାର ବିରୁଦ୍ଧରେ ସୁପ୍ରିମକୋର୍ଟ ସେମାନଙ୍କୁ ଆମେ ବୁଝେଇଲା ପରେ ସେମାନେ ଦେଖିଲେ ଯେ ତାଙ୍କର ପାଖରେ ଅଥେଣ୍ଟିକ୍ ଡକ୍ୟୁମେଣ୍ଟ ନାହିଁ, ଆମ ପାଖରେ ଜଏଣ୍ଟ ଭେରିଫିକେସନ ମ୍ୟାପ୍ ଅଛି, ବର୍ଡ଼ର ମ୍ୟାପ୍ ଅଛି, ତେଣୁ ସେମାନେ ବୁଝିକି ପଳେଇ। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ 3 ଦିନ ହେଲା ବୁଲୁଛି, କୋଟିଆଠାରୁ ଆରମ୍ଭ କରି ସବୁ ଜାଗା ବୁଲୁଛି, ଆଉ ପାତ୍ରପୁର ପଞ୍ଚାୟତ ମଧ୍ୟ ଯାଇକି ଦେଖିକି ମୁଁ ଯିବି। ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି ଭବିଷ୍ୟତରେ ଯେଭଳି ଅସୁବିଧା ନ ହେବ ତାରି ପାଇଁ ଯୋଜନା ଏଇଟାରେ ଯୋଜନା କରାଯିବ, ସ୍ୱାଭାବିକ ଢଙ୍ଗରେ କରାଯିବ। ଏ ଭାବଗତ ସମ୍ପର୍କର ବିଷୟ କୌଣସି ସାଧାରଣ କଥା ନୁହେଁ।